ଆମ ରାଜ୍ୟକୁ ଆସୁଥିବା ପୁଞ୍ଜି ନିବେଶ, ଯେଉଁ ପୁଞ୍ଜି ନିବେଶ ଆସୁଛି, ତାର କିଭଳି ଭାବରେ ବାସ୍ତବ ରୂପରେଖ ହେବ, ଇଏ ହେଲା ଆମର ପ୍ରଥମ ପ୍ରାଥମିକତା। କିଭଳି ଭାବରେ ସେ ଗ୍ରାଉଣ୍ଡିଂ ହେବ, ତାକୁ ବାସ୍ତବ ରୂପାୟନ ଦେବା ଆମର ପ୍ରଥମ ପ୍ରାଥମିକତା। ଆମେ ସମସ୍ତେ ଜାଣିଛେ, ଜାନୁଆରୀ 28, 29, 2025ରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆୟୋଜନ ହେଇଥିଲା। ଇଏ କନକ୍ଲେଭ ଐତିହାସିକ ହେଲା। 593ଟି ପ୍ରସ୍ତାବ ଆସିଲା, 16,73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଲା। ଏବଂ ଯଦି ଦେଖିବେ, ଗୋଟିଏ ବର୍ଷ ଭିତରେ ପ୍ରଥମ ବର୍ଷରେ ଆମେ 1,78,000 କୋଟି ଟଙ୍କାର ଶିଳ୍ପ ଗ୍ରାଉଣ୍ଡ ବ୍ରେକିଂ କରିବାରେ, ଇନାଗୁରେସନ କରିବାରେ ଆମ ବିଭାଗ ସଫଳ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଏହାଦ୍ୱାରା 1,11,000 ନିଯୁକ୍ତି ସୁଯୋଗ ଖାଲି ସୃଷ୍ଟି କରିବା ନୁହଁ, ନିଯୁକ୍ତିକି ସୁନିଶ୍ଚିତ କରିବାରେ ମଧ୍ୟ ଆମେ ପ୍ରଥମ ବର୍ଷରେ ସଫଳ ହେଇଥିଲୁ। ଏବଂ ଓଡ଼ିଶାର ଭୌଗୋଳିକ ଅବସ୍ଥିତି, ଓଡ଼ିଶାରେ ମାଇନିଂ ଥିବା କାରଣରୁ, ଆମର ଆଇରନ୍ ହଉ, କୋଲ୍ ହଉ, ମାଙ୍ଗାନିଜ୍ ହଉ, ବକ୍ସାଇଟ୍ ହଉ, ଏସବୁ ଥିବା କାରଣରୁ ଓଡ଼ିଶାରେ ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଗଢ଼ି ଉଠୁଛି। କିନ୍ତୁ ଆମର ଏଠି ପ୍ରାଥମିକତା ଅଛି, ପାରମ୍ପରିକ ଶିଳ୍ପ ସହ କିଭଳି ଭାବରେ ଆମେ chemical, petrochemical sector, textile, apparel, green energy, ship building, ship repairing ଏବଂ ତା ସହିତ ସେମିକଣ୍ଡକ୍ଟର, ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି କିଭଳି ଭାବରେ ଓଡ଼ିଶାରେ ପ୍ରତିଷ୍ଠା ହେବ, ଇଏ ହେଉଛି ଆମର ପ୍ରାଥମିକତା। ଆପଣ ଯଦି ଦେଖିବେ, କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ଆମେ naphtha project, naphtha dual feed cracker project ପାରାଦ୍ୱୀପରେ ପ୍ରତିଷ୍ଠା ହେବାକୁ ଯାଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପେଟ୍ରୋଲିୟମ ବିଭାଗର ମନ୍ତ୍ରୀ ସହିତ ଆମେ ଦିଲ୍ଲୀରେ ଏହାକୁ ଏମଓୟୁ କରିଥିଲୁ ଏବଂ ଏବେ ଏବେ ତାର କାମ ବି ଆଗକୁ ବଢ଼ିଛି। ସଏଲ ଟେଷ୍ଟିଂ ହେଇକି ଡ୍ରେଜିଂ କଣ୍ଟ୍ରାକ୍ଟ ମଧ୍ୟ ଲାଇନ୍ ଅପ୍ ହେବାକୁ ଯାଉଛି। ଖୁବ୍ କମ୍ ଦିନ ଭିତରେ ସେ କାମ ଆରମ୍ଭ ହେବ। ଯଦି ନାଫ୍ଥା କ୍ରାକର ପ୍ଲାଣ୍ଟ ହେବ, ନିଶ୍ଚିତ ଭାବରେ କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଏବଂ ତା ସହିତ ଗୋଟେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କେମିକାଲ ପେଟ୍ରୋକେମିକାଲ ସେକ୍ଟରରେ ଓଡ଼ିଶା ଆଗାମୀ ଦିନରେ ହବ୍ ହେବାକୁ ଯିବ, ଯଦି ନାଫ୍ଥା କ୍ରାକର ପ୍ଲାଣ୍ଟ ଯେବେ ଆମେ ପାରାଦ୍ୱୀପରେ ଏଷ୍ଟାବ୍ଲିଶ ହେବ ତାପରେ ପରେ। ଏବଂ ଯଦି ଟେକ୍ସଟାଇଲ ଆପାରେଲ କ୍ଷେତ୍ରରେ ଦେଖିବେ, ଆମେ ଏ ବର୍ଷକ ଭିତରେ 13ଟି ୟୁନିଟ୍ ଖୋର୍ଦ୍ଧାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଉଣ୍ଡ ବ୍ରେକିଂ କଲେ। 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ, 35,000 ନିଯୁକ୍ତି ତା ମାଧ୍ୟମରେ ସୃଷ୍ଟି ହେବ। ଇଏ କାମର ମଧ୍ୟ କନଷ୍ଟ୍ରକ୍ସନ କାମ ମଧ୍ୟ ଆରମ୍ଭ ହୋଇପାରିଛି ଟେକ୍ସଟାଇଲ ଆପାରେଲ କ୍ଷେତ୍ରରେ। ଏବେ ଏବେ ଆମେ ଓଡ଼ିଶା ଟେକ୍ସ 2025 ଆୟୋଜନ କରିଥିଲୁ। ସେଠି ଆମେ ପାଖାପାଖି 33ଟି ଏମଓୟୁ ଆମେ ସ୍ୱାକ୍ଷରିତ କଲୁ। 7808 କୋଟିର ଇନଭେଷ୍ଟମେଣ୍ଟ ଆସିଲା, ଯାହାଦ୍ୱାରା 53,000 ନିଯୁକ୍ତି ସମ୍ଭାବନା ମଧ୍ୟ ତା ଦ୍ୱାରା ସୃଷ୍ଟି ହେବ। ଛଅଟି ପାର୍କ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଗୋଟେ କେଉଁଝରରେ, ସମ୍ବଲପୁରରେ, ବଲାଙ୍ଗୀରରେ, ଗଞ୍ଜାମରେ, କଟକରେ, ଜଗତସିଂହପୁରରେ। ଛଅଟି ଜାଗାରେ ଟେକ୍ସଟାଇଲ ଆପାରେଲ ପାର୍କ ମଧ୍ୟ ପ୍ରତିଷ୍ଠା ହେବ। ଇଏ ଟେକ୍ସଟାଇଲ ଆପାରେଲ ସେକ୍ଟରରେ ଆମେ ଆଗକୁ ବଢ଼ିବା ପାଇଁ ଇଏ ମଧ୍ୟ ଏକ ବଡ଼ କାର୍ଯ୍ୟକ୍ରମ ଆମ ବିଭାଗ ତରଫରୁ ମଧ୍ୟ ଆୟୋଜନ କରାଯାଇଥିଲା। ସେମିତି ସେମି କଣ୍ଡକ୍ଟର ସେକ୍ଟରରେ ଯଦି ଆପଣ ଦେଖିବେ, ଗତ କିଛି ଦିନ ତଳେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଦୁଇଟି ସେମି କଣ୍ଡକ୍ଟରକୁ କେନ୍ଦ୍ର କ୍ୟାବିନେଟରେ ଅନୁମୋଦନ ଦେଲେ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ। ଭୁବନେଶ୍ୱରର ଇନଫୋ ଭ୍ୟାଲିରେ ଆମର ସିଲିକନ କାର୍ବାଇଡ୍ ସିକ୍ସେନ୍ ପ୍ରାଇଭେଟ ଲିମିଟେଡ୍ ତରଫରୁ ଏବଂ 3D glass solution, ଦୁଇଟି ବିଶ୍ୱସ୍ତରୀୟ ସେମି କଣ୍ଡକ୍ଟର କମ୍ପାନୀ ସେମି କଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା କରିବେ ଓଡ଼ିଶାରେ ଭୁବନେଶ୍ୱର ଠାରେ। ଆ ଦ୍ୱାରା ବି ଯଦି ଆପଣମାନେ ଦେଖିବେ, ଗୋଟେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ମଧ୍ୟ ଆ ଦ୍ୱାରା ସୃଷ୍ଟି ହେବ। ସେମି କଣ୍ଡକ୍ଟରର ଗୋଟେ ଇକୋସିଷ୍ଟମ ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସୃଷ୍ଟି ହେବ। ସେଇଭଳି ଭାବରେ ଏମଏସଏମଇ କ୍ଷେତ୍ରକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଓଡ଼ିଶାରେ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି ବଢୁଛି, ତାର କିଭଳି ଭାବରେ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସୃଷ୍ଟି ହେବ, ଏମଏସଏମଇ ଯେହେତୁ ଗୋଟେ ନିଯୁକ୍ତି ସୃଷ୍ଟି କରିବାରେ, ବ୍ୟାପକ ନିଯୁକ୍ତି ସୃଷ୍ଟି କରିବାରେ ଏମଏସଏମଇ ର ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ତ ଏମଏସଏମଇ କିଭଳି ଭାବରେ ଅଧିକରୁ ଅଧିକ ସୃଷ୍ଟି ହେବ, ତା ଉପରେ ବି ମଧ୍ୟ ଆମର ପ୍ରାଥମିକତା ରହୁଛି।